ଭଲ ପାଇବା ବିଷୟରେ ଭଗବାନ କୃଷ୍ଣଙ୍କର ଥିବା ମତ ବିଷୟରେ ଆସନ୍ତୁ ଜାଣିବା। ଆମେ ଯାହାକୁ ଅଧିକ ଭଲ ପାଉ ସେ ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ। ଯଦି କେହି ଜଣେ ଅନ୍ୟ ଜଣକୁ ଅଧିକ ଭଲ ପାଉଛି ମାତ୍ର ଜଣେ ତାର ଭଲ ପାଇବାକୁ ବୁଝିପାରୁନି, ଏଭଳି ଭଲ ପାଇବାକୁ ଭଲ ପାଇବା କୁହାଯାଏ ନାହିଁ। ଯେତେବେଳେ ଗୋଟେ ମଣିଷ ସହ ଏଭଳି ଘଟେ, ଏହା ତାହାକୁ ଅଧିକ ସମୟରେ ଆଶ୍ଚର୍ଯ୍ୟ କରାଇଥାଏ। ଯାହାକୁ ସେ ଏତେ ଭଲ ପାଇବା ଦଉଛି ସେ କିଭଳି ତାକୁ କଷ୍ଟ ଦେଇପାରୁଛି। ଯଦି ଚେହେରା ଅଜଣା ହୋଇଥାଏ ତାହା ଫରକ ପଡ଼େନି, ମାତ୍ର ଆମେ ଯାହାକୁ ସବୁଠାରୁ ଅଧିକ ନିଜର ଭାବୁ ତାର ବ୍ୟବହାର ବଦଳିଯାଏ, ତେବେ ଏହା ଅଧିକ କଷ୍ଟ ଦେଇଥାଏ। ନିଜର ହୋଇ ବି ଯିଏ ଅଜଣା ଭଳି ଆମ ସହ ବ୍ୟବହାର କରେ, ସେଭଳି ଲୋକ ଜୀବନରେ ଥିଲେ ଅନେକ ଦୁଃଖ ଆସିଥାଏ। ଆପଣ ଯଦି କବାଟରେ ଲେଖିକି ରଖିବେ ମୁଁ ଅଧିକ ଦୁଃଖୀ ଅଛି, ତେବେ ସବୁ ଲୋକ ପଢ଼ିବେ ଓ ଚାଲିଯିବେ। ମାତ୍ର ସେ ହିଁ କେବଳ ତୁମକୁ ପଚାରିବ କ'ଣ ହୋଇଛି, ଯାହା ମନରେ ଆପଣଙ୍କ ପାଇଁ ଭଲ ପାଇବା ଥିବ। କେବଳ ସେ ହିଁ ଭିତରକୁ ଯିବ ଓ ତୁମକୁ ପଚାର କ'ଣ ପାଇଁ ତୁମର ମନରେ କଷ୍ଟ ଅଛି। ବହୁତ ଦୁଃଖର କଥା କି ଆପଣ ଯାହା ପଛରେ ପାଗଳ ସେ ହିଁ ଆପଣଙ୍କୁ ପଚାରୁନାହାନ୍ତି। ଏଭଳି ଭଲ ପାଇବା ପାଇଁ ଆପଣ ମନ କଷ୍ଟ କରନ୍ତୁନି। ଜୀବନରେ ଆଗକୁ ବଢ଼ନ୍ତୁ। ପ୍ରତ୍ୟେକ ସମ୍ପର୍କକୁ ଆପଣ ସନ୍ତୁଷ୍ଟ କରିପାରିବେନି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଆପଣ ଯାହା ଇଚ୍ଛା କରୁଛନ୍ତି ସେ କାମ କରନ୍ତୁ। ଯାହା ସତ୍ୟ ତା ପ୍ରତି ନିଜର କର୍ମ କରିଚାଲନ୍ତୁ। ଦୀପ ଲଗାଇବା ଦ୍ୱାରା ଅନ୍ଧାର ଦୂରେଇ ନିଜଠାରୁ ଦୂରେଇ ଦେବା ପରେ ହୁଏତ ସେ ଆପଣଙ୍କର ଉପରେ ରାଗିପାରେ। ଏହି ବିଚ୍ଛେଦ ଅଧିକ କଷ୍ଟଦାୟକ ଅଟେ। ଆପଣଙ୍କୁ ଏହି ସମୟରେ ନିଜର ଅଧିକ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ଆପଣଙ୍କୁ କେହି ଛାଡ଼ିକି ଗଲେ କି ଆପଣଙ୍କ ପାଖରୁ ସବୁବେଳ ପାଇଁ ଦୂରେଇ ଗଲେ ବି ସେ ସର୍ବଦା ଆପଣଙ୍କର ମନରେ ରହିବ। କୁହାଯାଏ କି ଯଦି ଆପଣ ଅଧିକ କଷ୍ଟରୁ ବାହାରିକି ଆସିଛନ୍ତି, ତେବେ ଏହା ଆପଣଙ୍କୁ ଭବିଷ୍ୟତ ପାଇଁ ଏତେ ଅଧିକ ସାହସ ଓ ଧୈର୍ଯ୍ୟ ଦେବ କି ଆପଣ ଆଗରେ ଥିବା ଦୁଃଖକୁ ହସି ହସି ସ୍ୱୀକାର କରିନେବେ। ଯେତେବେଳେ ମଣିଷ ନିଜର ଆଶା କରିନଥିବା ବ୍ୟକ୍ତିମାନଙ୍କ ପାଖରୁ ଧୋକା ପାଇଥାଏ, ସେତେବେଳେ ସେ ସବୁଠାରୁ ଅଧିକ ଭାଙ୍ଗି ପଡ଼ିଥାଏ। ଏହାପରେ ସେ ଯାହା ବି ଯେତେ ଧୋକା ଖାଇଲେ ବି ଆଉ କଷ୍ଟ ହୋଇନଥାଏ। କେହି କାହାର ନୁହେଁ। ଏଠି ଯିଏ ଯେଭଳି କରେ ସେ ସେଭଳି ପାଇଥାଏ। ଜୀବନରେ ଆପଣ ଯାହାକୁ ଯେତେ ଅଧିକ ଭଲ ପାଇବେ ସେ ଆପଣଙ୍କୁ ସେତେ ଅଧିକ କନ୍ଦେଇବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ସନ୍ତୋଷ, ମୋଟିଭେସନାଲ୍ ସ୍ପିକର। ଆପଣଙ୍କୁ ଏମିତି ପ୍ରେରଣାଦାୟକ ଷ୍ଟୋରି ଶୁଣେଇ ମୁଁ ନିଜକୁ ପ୍ରେରଣା ପାଏ।